हाय हेलो नमस्कार मु आपण मानकर प्रिय डीके आज आम संस्कृति और आम खेलना उपर एक सुंदर वीडियो आसी जहाँ आम पिलादिनर स्मृति सब मन पकई देउछि। तो वीडियोटी को प्रथम रु शेष पर्यंत देखंतु। वीडियोटी को लाइक करंतु, कमेंट करंतु, शेयर करंतु और मो चैनल डीके दिलीप कुमार को सब्सक्राइब कर दियंतु। तो चलंतु वीडियोटीर मजा नवा। विष्णु आज सोलर pendapat kamu ya. गोली में तक उधर थी
ପାଟଟା ଶୁଖିଗଲାଣି ଠୋ କାଟି ଯାଉଛି। Ini mau jibini, ଶୁଣ କୋଶ୍ଚିନି ଯିବିନି ତ ମୁଁ କୋଶ୍ଚିନି ଆଣ୍ଡା ପକେଇ ଦବ ହେଲା ଟିକେ ସେଲୁଟେପ୍ ଦିଅନ୍ତୁ। चाली जी वेरी गुड। कैमरा बढ़िया दिखती आजिकल स्टाइल पिंधिकी जा देखी पानी पानी पूजा करो सारे झाड़ू डाली
এইটাକୁ ବର୍ତ୍ତମାନ କ'ଣ କହିଥିଲି ବର୍ତ୍ତମାନ ଏମିତି ଉଠାଇଦେଲେ ଏପଟକୁ 50% ଫୋଲ୍ଡ ଅପୋଜିଟ୍ ସାଇଡ୍ 50% ଫୋଲ୍ଡ। दीदी आपन परिचय सहित आप कौन कर जन गीतांजलि साहू बंगटिया सरकारी प्राथमिक विद्यालय सरकारी शिक्षक भावे मते आम प्रश्न माटी सामग्री ସାଧବାଣୀ ମାନେ ତାଙ୍କ ଶୁଭକାମନା ମନାସି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଶୁଭକାମନା କରିକି ବନ୍ଦାଣ କରିକି ଛାଡ଼ନ୍ତି ଆଉ ସେ ବାଣିଜ୍ୟ ବ୍ୟବସାୟ କରିକି ସାଢ଼େ ଫେରି ଆସନ୍ତି। ତାକୁ ମନେ ପକାଇବା ପାଇଁ ଆମ ପୂର୍ବ ପୁରୁଷଙ୍କର ମନେ ପକାଇବା ପାଇଁ ଆମେ ଏଇଟା ପ୍ରତିବର୍ଷ କାର୍ତ୍ତିକ धन्यवाद धन्यवाद। हाँ दीदी आपंकर ये प्रोजेक्ट विषय कौन कहते आप परिचय दे झील बोहू मैंने खुशी पान खाई पिठापणा कर गीत बोलती तुम दोली खेलती तो पुओ मैंने कबाड़ी आप कर सब कागज युवा सब कागज सब केते भल सुंदर सुंदर जिन कहते कहते आप दीदी आम कागज बहुत भल क्राफ्ट कर जो आम पाई से पेन स्टैंड कर स्कूल गोटे भल मॉडल कर धन्यवाद। सार आमर होती रविनारायण नायक सार सार को पाखे गोटे भल कला अच्छी भल जो से काठरे बहुत भल जिनस से बढ़ई काम आ क्राफ्ट काम करती सार आमर कर जगन्नाथ संस्कृतिर सबुठ बड़ यात्रा रथ यात्रा पर सार टिके कहे कौन आप धन्यवाद सर। मैम आप परिचय दे कौन आपंकर टे कहे मत माणबसा माणबसा मार्गशीर मासर जिते गुरुवार सब मास भितर मार्गशीर मास हूँ श्रेष्ठ जितेटा गुरुवार पड़ुची माँ लक्ष्मी पूजा करा कारण माँ लक्ष्मी जन्म मास प्रति गुरुवार दिन सका उठी प्रत्येक घर स्त्री लोक मैंने पूजा को माँ आनंद करते कारण करने द्वारा घर धन परिपूर्ण हो उठे एवं घर शुभ मंगल कामना करी लोक मैंने पूजाटी को करते दिन विभिन्न प्रकार पिठा पणा मैंने काकेरा मंडा विभिन्न प्रकार पिठा तैयारी कर पूजा माँ धन्यवाद। हाँ दीदी आम संस्कृति उपर आप कौन कर परिचय सह दुई पद कहे
ଓଷା ଆପଣ ବି ଖୁଦୁରୁକୁଣୀ ଠାକୁରାଣୀ କରିଛନ୍ତି କ'ଣ ଟିକେ ଖୁଦୁରୁକୁଣୀ ଓଷା ଉପରେ କହିବେ ଦୁଇ ପଦ? ହଁ ଧନ୍ୟବାଦ। ସାର୍ ଆମ ସଂସ୍କୃତି ଆଉ ଆମ ଖେଳନାକୁ ନେଇ ଆପଣ ଅତି ସୁନ୍ଦର ଜିନିଷ ସବୁ କରିଛନ୍ତି, ସେ ବିଷୟରେ ଆପଣଙ୍କ ପରିଚୟ ସହ ଦୁଇ ପଦ ଟିକେ ଆମମାନଙ୍କୁ ଜଣାଇବେ। ଠିକ୍ ଅଛି। ମୋର ପରିଚୟ ହେଲା ଯେ ମୁଁ ଭଗବାନପୁର ବନ୍ଦିସାହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ତ ମୁଁ ଆମ ସଂସ୍କୃତିକୁ ନେଇକି ବର୍ତ୍ତମାନ ଜଗନ୍ନାଥ ସଂସ୍କୃତି ଉପରେ ମୁଁ ଏଇ ଜିନିଷଟି ବନେଇଛି, ଯେଉଁଟାକି ଆମର ୟାରି ଭିତରେ ରହୁଛି 10 ଅବତାର ରହୁଛି ଏବଂ ଆମର ଆର୍ଟ ଆଣ୍ଡ କ୍ରାଫ୍ଟ ଉପରେ ମୁଁ ଗୋଟିଏ ସିଂହାସନ ବନେଇଛି, ଯେଉଁଠିକି ମୁଁ ନାଁ ଦେଇଛି ରତ୍ନ ସିଂହାସନ। ଏବଂ ତା ସହିତ ୟା ପରେ ମୁଁ କ'ଣ କରିଛି ନା କିଛିଟା କାଠିରେ ମୁଁ ଗୋଟିଏ ସୁନ୍ଦର ଷ୍ଟେଜ୍ ବନେଇଛି, ଯେଉଁଠିକି ରତ୍ନ ସିଂହାସନକୁ ରଖିବା ପାଇଁ। ତତ୍ସହିତ ମୁଁ ଏଠି ଗୋଟିଏ ସୋଲରେ 10 ଅବତାରଙ୍କର ମୂର୍ତ୍ତିକି ଚତୁଃପାର୍ଶ୍ୱରେ ଖଞ୍ଜିଛି ଏବଂ ତା ସହିତ ଇଏ ଗୋଟିଏ ଟେଡି ତିଆରି କରିଛି ଚାଉଳ ଆଉ ସସ୍କୁ ନେଇକି। এইଗୁଡ଼ିକ ସବୁ ଆମର ଯେଉଁ ୱେଷ୍ଟେଜ୍ ପେପର୍ ତାକୁ କାଟିକି ୟାକୁ ବନେଇଛି, ୟାକୁ ମଧ୍ୟ ବନେଇଛି। ଏବଂ ଆମେ ଯେଉଁ ଜିନିଷକୁ ବ୍ୟବହାର ଉପଯୋଗୀ ବୋଲି ଭାବନ୍ତିନି ସେଇଭଳିଆ ଜିନିଷରେ ମୁଁ ପେନ୍ ଷ୍ଟାଣ୍ଡ ବନେଇଛି। ତା ସହିତ ମୁଁ କିଛିଟା ଡାଇନିଂ ସେଟ୍ ମଧ୍ୟ ବନେଇଛି ଏବଂ ଯେଉଁ ଜିନିଷ ପୂର୍ବ ସଂସ୍କୃତିରୁ କିଛିଟା ବିଲୁପ୍ତ ହୋଇଗଲାଣି, ଯଥା କହିବାକୁ ଗଲେ ଆମର ଏଇ ଯେଉଁ ଶଗଡ଼ ଗାଡ଼ି, ଏଇ ଶଗଡ଼ ଗାଡ଼ିର ଗୋଟିଏ ନମୁନା ବି ମୁଁ ବନେଇଛି। ତ ଯାହା ବୁଦ୍ଧି କୌଶଳ ଅଛି ତାକୁ ନେଇକି ମୁଁ ପିଲାଙ୍କ ପାଖରେ ଯଥେଷ୍ଟ ପରିମାଣରେ ବିନିଯୋଗ କରୁଛି। ଏତିକି କହି ମୋର ବକ୍ତବ୍ୟ। ଯାହା ହଉ ସାର୍, ଆପଣ ପ୍ରଧାନ ଶିକ୍ଷକ ହେଇ ଏତେ ଆପଣଙ୍କ ପାଖରେ ଗୋଟେ ଆଗ୍ରହ ଅଛି ଏବଂ ଆମ କଳା ସଂସ୍କୃତିକୁ ନେଇ ଆପଣ ପୁରା ସମ୍ପୂର୍ଣ୍ଣ ରୂପେ ତାର ପ୍ରତିଫଳନ କରିଛନ୍ତି। ଏଇ ଯେଉଁ ସରକାରଙ୍କର ଏଇ ଯେଉଁ ପ୍ରୟାସଟା, ଏଇ ଯେଉଁ ଆମର ଆମ ସଂସ୍କୃତି ଆମ ଖେଳନାକୁ ନେଇ ଏଇ ଯେଉଁ ୱାର୍କସପ୍ ହେଇଛି, ଏହା ବିଷୟରେ ଆପଣ ଟିକେ ଦୁଇ ପଦ କହିବେ, କେଉଁ ଭଳି ଭାବରେ ଫଳପ୍ରଦ ହେଇପାରିବ? ହଁ, ନିଶ୍ଚିତ ଭାବରେ ଏଥିରେ ଯଦି ଆମେ ଆଗ୍ରହ ପ୍ରକାଶ କରିବା, ମନୋନିବେଶ କରିବା ଏବଂ ଆମର ଜ୍ଞାନ କୌଶଳକୁ ବହୁଗୁଣିତ କରିବା, ତାହେଲେ ନିଶ୍ଚିତ ଭାବରେ ଇଏ ଫଳପ୍ରଦ ହେବ ଏବଂ ପାଠ୍ୟ ଉପଯୋଗୀ ମଧ୍ୟ ହୋଇପାରିବ। ଧନ୍ୟବାଦ ସାର୍। କେବେଠୁ କଲେଣି? କେତେ ବର୍ଷ ପାଖାପାଖି ହେଇଯିବଣି? ଆପଣଙ୍କ ପିଲାମାନେ ଏଇସବୁ କାମ କରୁଛନ୍ତି ଏବେ ଆଉ? ଆଚ୍ଛା, ଆପଣଙ୍କର ଏଇ ବୃତ୍ତିରେ ଆପଣଙ୍କର ପାରିବାରିକ ପୋଷାକ ହେଇପାରୁଛି ନା ନାହିଁ? ହେଇପାରୁନି। ଆଚ୍ଛା, ଧୀରେ ଧୀରେ ଏଇଗୁଡ଼ାକ ସବୁ ଆମ ପରମ୍ପରା ସବୁ ହଜିଗଲାଣି, ଆଉ କେହି କରୁନାହାନ୍ତି। ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏଗୁଡ଼ାକ ରହିବା ଦରକାର ନା ନାହିଁ ଆମ ସଂସ୍କୃତି? ପ୍ଲାଷ୍ଟିକ ଜିନିଷକୁ, ଚିକୁଣିଆ ଜିନିଷକୁ ସହଜରେ ବ୍ୟବହାର କରନ୍ତି, ଏଗୁଡ଼ାକ ଆଉ ଏତେ ମନ ଦେଉନାହାନ୍ତି ନାଇଁ? କିନ୍ତୁ ଏଇଗୁଡ଼ାକ ଆମ ସ୍ୱାସ୍ଥ୍ୟ ଆଉ ଆମ ପରିବେଶ ପାଇଁ ଭଲ ସବୁଠୁ। ଆପଣ ଏଇ ମାଟି କାମ କେତେ ବର୍ଷ ହେଲା କଲେଣି? ଆପଣ ଏଇସବୁ କାମ କେଉଁଠି ଶିଖିଲେ ସବୁ? ଆଚ୍ଛା, ଆପଣଙ୍କ ଜମ ଏଇ ପୂର୍ବ ପିଢ଼ି କରୁଥିଲେ କି ଏଇ ଯେଉଁ ମାଟି କାମ ସବୁ? ପ୍ରଥମ ନାଇଁ? ଆଚ୍ଛା, ଏଇ ମାଟି କାମ କରି ଆପଣଙ୍କର ପେସା ଚଳିପାରୁଛନ୍ତି, ଆପଣଙ୍କର ବୃତ୍ତି? 1.5 ଲାଖ 3 ଲାଖ ନାଇଁ? ଆପଣ ସବୁ ମାଟିରେ କ'ଣ କ'ଣ ସବୁ ଜିନିଷ କରୁଛନ୍ତି? ଧୀରେ ଧୀରେ ଲୋକ ଏଇ ମାଟି ପାତ୍ର ବ୍ୟବହାର କମେଇକି ସବୁ ଆମର କରୁଛନ୍ତି, ରସ, ଷ୍ଟିଲ, ପ୍ଲାଷ୍ଟିକ, ଏଇ ଯେଉଁ ଜିନିଷ ସବୁ ବ୍ୟବହାର କରୁଛି, ସେଇଟା ଭଲ ନା ଭଲ ନୁହଁ?
ମହୁକୁଲି କାମ କରୁଛି ହୁଁ ଏଠି ମାଟିର ଚାହିଦା ଅଧିକା ହେଲା। ଆଚ୍ଛା ନାଇଁ ଆମେ ଜଗନ୍ନାଥ ସଂସ୍କୃତିର ଲୋକ ଆମର ପ୍ରଭୁ ଜଗନ୍ନାଥଙ୍କର ଯୋଉ 60 ପଉଟି ଭୋଗ ବି ଏଇ ମାଟି ହାଣ୍ଡିରେ ହଉଛି ନାଇଁ ଆଚ୍ଛା ମାଟି ହାଣ୍ଡିର ସ୍ୱାଦ ଆଉ ଆମ ଏଇ ଅଲଗା ବାସନର ସ୍ୱାଦ ସମାନ ରହିବେ ନିହାତି ହଁ ଆପଣ କ'ଣ କହିବାକୁ ଚାହିଁବେ ଆମ ଏଇ ବର୍ତ୍ତମାନ ଜେନେରେସନ୍ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ? ନିହାତି ସରକାରଙ୍କର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କାରଣ ପିଲାମାନେ ପାଠ ପଢ଼ା ସାଙ୍ଗରେ ୟାକୁ ବି ଶିଖିଲେ ତାଙ୍କ ଜୀବନରେ ନିହାତି ଉନ୍ନତି କରୁଛନ୍ତି ତାଙ୍କ ପେଟ ବି ବସିବ। ଧନ୍ୟବାଦ ସାର୍ ଆପଣଙ୍କର ପରିଚୟଟା ଲାଷ୍ଟ ଆମେ ଜାଣିବାକୁ ଚାହିଁବୁ। ଆମ ଘର କଳିଙ୍ଗପା ଗିରିଜା ପ୍ରସାଦ ସାହୁ ମୁଁ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ପାଠ ପଢ଼ିକି ବି ଏ କାମ ମୁଁ କରେ। ଧନ୍ୟବାଦ ଯାହା ହଉ ଆପଣଙ୍କଠୁ ଆମ ପିଲାମାନେ ଆମ ପିଲା ନିହାତି ଇନ୍ସପାୟାର କରିବେ ଯେ ଏଇ ମାଟି ବୃତ୍ତି କରିବି ମଧ୍ୟ ସେ ବାର୍ଷିକ 2.5 ଲକ୍ଷ ଟଙ୍କା ତାଙ୍କର ସେ ପେଟ ପୋଷଣ କରିପାରୁଛନ୍ତି। ଧନ୍ୟବାଦ ସାର୍ ହଁ ଆମ ଆପଣଙ୍କ ପରିଚୟ ସହ ଆପଣ ଆମ ସଂସ୍କୃତିକୁ ନେଇ କ'ଣ କରିଛନ୍ତି ଟିକେ ତା ବିଷୟରେ 2 ପଦ କହିବେ। ପଣା ସଂକ୍ରାନ୍ତି ସମ୍ପର୍କରେ ପଣା ସଂକ୍ରାନ୍ତିର ଅନ୍ୟ ନାମ ହେଉଛି ମହାବିଷୁବ ସଂକ୍ରାନ୍ତି। ଆଉ ଓଡ଼ିଆ ନବବର୍ଷ ପାଳନ କରାଯାଏ। ପଣା ସଂକ୍ରାନ୍ତିରେ ମୁଖ୍ୟତଃ ମେରୁ ଯାତ୍ରା ହୁଏ ତାପରେ ଝାମ ଖେଲା। ପଣା ସଂକ୍ରାନ୍ତି ବିଶେଷ କରି ପଣା କରି ଠାକୁରଙ୍କୁ ଭୋଗ ଲଗାଯାଏ। ଭାଇଚାରା ଗୋଟେ ସୃଷ୍ଟି ହୁଏ ସେଇଠି ନାଇଁ ସମସ୍ତେ ଏକାଠି ଯେହେତୁ ପିଇବେ ଆଚ୍ଛା ଆମ ଓଡ଼ିଆ ପରମ୍ପରାରେ ଏଇଟା ଆମର ନୂଆ ବର୍ଷ ଷ୍ଟାର୍ଟ ହୁଏ ନାଇଁ ଓଡ଼ିଆ ନବବର୍ଷ। ଧନ୍ୟବାଦ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ସେୟାର କରନ୍ତୁ ଓ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ DK ଦିलीପ କୁମାରକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।